ସକାଳୁ ସକାଳୁ ଯେହେତୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ମାଆ ମାନେ ମଧ୍ୟ ଦର୍ଶନ କରିସାରିଲେଣି। ଯେହେତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଦିବ୍ୟ ଆଳତି ଶେଷ ହୋଇଯାଇଛି ଏବଂ ମାଆ ମାନେ ଦିବ୍ୟ ଆଳତି ଦର୍ଶନ କରିସାରିବା ପରେ ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ବର୍ତ୍ତମାନ ଏଇଠି ସେମାନେ ବସିଛନ୍ତି। ଆମେ କିଛି ମାଆଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମାଉସୀ କ'ଣ କହିବେ, ଆଜି ଆପଣ ଆସିଥିଲେ ଦର୍ଶନ କରିବା ପାଇଁ, କାର୍ତ୍ତିକ ମାସ ଚାଲିଛି, ପୁଣ୍ୟର ମାସ ଏକା, କ'ଣ କହିବେ? କ'ଣ କହିବେ, ଆଉ ଦେଖ ଦର୍ଶନ କରିବା ଉଠିକିରି ଆସୁଛୁ ସକାଳୁ ଆଉ ଠାକୁରଙ୍କୁ ଆଉ ବହୁତ ଖୁସି ଲାଗୁଛି। ବିଶ୍ୱାସ ଅଛି ନା, ବିଶ୍ୱାସ ନଥିଲେ ହେଲେ କାର୍ତ୍ତିକ ମାସ ପୂଜାବିଧି କରୁଛୁ, ମାନସିକ କରୁଛୁ, ଆସୁଛୁ କାର୍ତ୍ତିକ ମାସରେ ଗାଧୋଇକି ପୂଜାବିଧି କରିକି ଯାଉଛୁ। ନିଶ୍ଚିତ ଭାବରେ ଇଏ ହେଉଛି ସେ ଭକ୍ତ ଏବଂ ଭଗବାନର କଥା, ଯେହେତୁ ସମସ୍ତେ ସକାଳୁ ସକାଳୁ ନିଜର ନିତ୍ୟକର୍ମ ସାରିକି ଦର୍ଶନ କରିବା ପାଇଁ ବର୍ତ୍ତମାନ ଆସିଛନ୍ତି ଏବଂ ଯେହେତୁ ରାଧାକୃଷ୍ଣ ମନ୍ଦିର ଆମେ ବର୍ତ୍ତମାନ ଅଛୁ ଏବଂ ମନ୍ଦିରର ଦୃଶ୍ୟ ଯଦି ଆମେ କହିବା, ମନ୍ଦିରର ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଚାରିଆଡ଼େ ଭକ୍ତମାନେ ଅଛନ୍ତି ଏବଂ ଯେଉଁ ମାଆମାନେ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି ଏବଂ ଏଇଠି ଦର୍ଶନ କରୁଛନ୍ତି ଏବଂ ଇଏ ହେଲା ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେ ମାଆମାନେ ଆସିଛନ୍ତି କିଭଳି ଭାବରେ ଏବଂ ଇଏ ହେଉଛି ସେହି ଦୃଶ୍ୟ, ଯେଉଁ ଦୃଶ୍ୟ କି ଲୋକମାନଙ୍କ ପୁରା ପୁରା ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ଆଉ କିଛି ଭକ୍ତ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ସକାଳୁ ସକାଳୁ ଆପଣ ଦର୍ଶନ କରିବା ପାଇଁ ଆସିଥିଲେ, ଯେଉଁ ପବିତ୍ର କାର୍ତ୍ତିକ ମାସ ଚାଲିଛି ଆଜ୍ଞା, କ'ଣ କେତେ ଖୁସି ଅନୁଭବ କରୁଛନ୍ତି? ବହୁତ ଖୁସି ଅନୁଭବ କରୁଛି ଆଜ୍ଞା। କାର୍ତ୍ତିକ ମାସଟା ହେଉଛି ବହୁତ ପୁଣ୍ୟ ମାସଟା, ଏ ମାସରେ ଯଦି ନିଜର ଆତ୍ମା ସହିତ ଯେଉଁ ଭଗବାନଙ୍କୁ ପ୍ରାର୍ଥନା କରାଯାଏ ନିଜର ମଙ୍ଗଳ ପାଇଁ, ଭଗବାନ ନିଶ୍ଚୟ ମଙ୍ଗଳ କରିବେ। ନିଶ୍ଚିତ ଭାବରେ ସେ ବି ଦର୍ଶନ କରିବା ପାଇଁ ଆସିଥିଲେ। ଆଉ ଜଣେ ନନା ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ନନା କ'ଣ କହିବେ, ଏଇ ଯେଉଁ କାର୍ତ୍ତିକ ମାସର କ'ଣ ମହାତ୍ମ୍ୟ ରହିଛି, କ'ଣ ବିଶେଷତ୍ୱ ରହିଛି ନନା? ଏଇଟା ବେଶୀ ଧର୍ମ ମାସ ବୋଲି ସମସ୍ତେ ସେଥିପାଇଁ ମାନୁଛନ୍ତି, ରାତି 4ଟାରୁ ଶୋଉନାହାନ୍ତି, ପଡ଼ି ଉଠିକିରି ପଳିଆଉଛନ୍ତି। ଆଉ ଯେତିକି ଅଛି ଧର୍ମ ମାସ ନାହିଁ, ଏଇ ଗୋଟିକ ଏକା ପୁଣି ଧର୍ମ ମାସ ମାନିଲେ ସବୁ ମାସ ଧର୍ମ। କେଉଁ ମାସ କମ୍ କୁହ, ଏବେ ମାଘ ମାସ କ'ଣ କମ, ବୈଶାଖ ମାସ କମ, ଏଇ ମାସଟାକ ପୁଣି ଧର୍ମ ଯେ ରାତି ସବୁ ନାହାନ୍ତି। ସକାଳୁ ସକାଳୁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରୁଛନ୍ତି, ସକାଳୁ ସକାଳୁ ଆଇକିରି ଦେଖୁନ କେତେ ମୁଣ୍ଡିଆ ମାରୁଛନ୍ତି, କେତେ ତୁଳସୀ ଖାଉଛନ୍ତି। ନିଶ୍ଚିତ ଭାବରେ ଇଏ ହେଲା ସେ ଭଗବାନଙ୍କର କଥା ଏବଂ ଲୋକମାନେ ଆସୁଛନ୍ତି, ମାଆମାନେ ଆସୁଛନ୍ତି ଦର୍ଶନ କରୁଛନ୍ତି। ଆଉ ଜଣେ ଆଜ୍ଞା ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ଆଜି ରାଧାକୃଷ୍ଣ ମନ୍ଦିରକୁ ଆପଣ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ସକାଳୁ ସକାଳୁ ଦର୍ଶନ କରିଛନ୍ତି? କୀର୍ତ୍ତନ ବି ଚାଲିଛି, କୀର୍ତ୍ତନ ବି ହଁ, କ'ଣ କ'ଣ ଆସିଛି, କେତେବେଳେ କୀର୍ତ୍ତନ ହବ? ଏବେ 6:30 ହବ, 15-16 ଲୋକ କୀର୍ତ୍ତନ ଚାଲିଛି, ହଁ ଡେଲି ମାସେ, ହଁ ସବୁଦିନ ମାସେ। ସେ ବି ଯାହା କହୁଛନ୍ତି ଯେ ଆସିଛନ୍ତି ଏବଂ କୀର୍ତ୍ତନ ମଧ୍ୟ ହେବ ଆଉ କିଛି ସମୟ ପରେ ଏବଂ ଇଏ ହେଉଛି ସେ ଭଗବାନର କଥା ଏବଂ ଲୋକମାନେ ବର୍ତ୍ତମାନ ଆସିଛନ୍ତି ଏବଂ ଦର୍ଶନ କରୁଛନ୍ତି। ଏପଟେ ମନ୍ଦିର ଅଛି ଏବଂ ବିଘ୍ନ ବିନାଶକ ମଧ୍ୟ ଅଛି, ଏଠି ବିରାଜମାନ କରୁଛନ୍ତି। ଏବଂ ଏ ଯେଉଁ ପୁରୁଣାପଡ଼ା ମନ୍ଦିରର କଥା, ଏଇ ଯେଉଁ ରାଧାକୃଷ୍ଣ ମନ୍ଦିରର କଥା, ବର୍ତ୍ତମାନ ଗୋଟେ ପ୍ରକାର ଯଦି ଆମେ କହିବା ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ମ୍ୟାଡ଼ାମ୍ କ'ଣ କହିବେ, ଆଜି ସକାଳୁ ସକାଳୁ ଆମେ ବି ଦେଖୁଛୁ ଆପଣ ପ୍ରଥମ ଆସିକି ମାନେ ଲାଇନ୍ରେ ଛିଡ଼ା ହେଇଥିଲେ ଦର୍ଶନ କରିବା ପାଇଁ, କ'ଣ କହିବେ, କେତେ ଖୁସି ଅନୁଭବ ଦର୍ଶନ କରିବେ? ନାଇଁ, ମୁଁ ପ୍ରତ୍ୟେକ ବର୍ଷ ମୁଁ କାର୍ତ୍ତିକ ମାସରେ ଆସେ ରାଧାକୃଷ୍ଣ ମନ୍ଦିର, ତ ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ 4:30 ଆସିକିନା ମନ୍ଦିରରେ ଉପସ୍ଥିତ ରହିଥିଲି। ଦର୍ଶନ କଲା ପରେ କେତେ ଖୁସି ଅନୁଭବ କରୁଛନ୍ତି, ରାଧାକୃଷ୍ଣଙ୍କୁ ଦର୍ଶନ କରିବା ପରେ ଏମିତି କିଛି ଅନୁଭୂତି ଅଛି କି ଯାହା ଆମ ସହିତ ଆପଣ ସେୟାର କରିପାରିବେ? ନାଇଁ, କାର୍ତ୍ତିକ ମାସ ତ ଗୋଟେ ପୁଣ୍ୟ ମାସ, ତ ସେଠି ଏଇ ମାସରେ ଠାକୁରଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ଲାଭ ହୁଏ, ସେଇଟା ଆମେ ଶୁଣିଥିଲୁ ମଧ୍ୟ ଆଉ ମୁଁ ଅନୁଭବ ମଧ୍ୟ କରିଛି। ସେଥିପାଇଁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ମୁଁ ରାଧାକୃଷ୍ଣ ମନ୍ଦିର ଆସେ ସକାଳେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ।